ନିଜେ ବୁଣିଥିବା ଜାଲରେ ଛନ୍ଦି ହେଲେ କଂଗ୍ରେସ ନେତା ଦିଗ୍ବିଜୟ ସିଂ। ଧରାପଡ଼ିଲା ସେ କରିଥିବା ଭୁଲ ଟ୍ୱିଟ୍। ତାଙ୍କ ଉପରେ ଭୁଲ ଟ୍ୱିଟ୍ କରି ମଧ୍ୟପ୍ରଦେଶରେ ସାମ୍ପ୍ରଦାୟିକ ଉତ୍ତେଜନା ବଢ଼ାଇଥିବା ଅଭିଯୋଗ। କଂଗ୍ରେସ ଦଳର ନେତାମାନେ ମଧ୍ୟ ବାହାରୁ ନାହାନ୍ତି ତାଙ୍କ ସମର୍ଥନରେ। କାନମୁଣ୍ଡ ଆଉଁସି ଶେଷରେ ଡିଲିଟ୍ କଲେ ନିଜର ଟ୍ୱିଟ୍। ମଧ୍ୟପ୍ରଦେଶରେ ଖର୍ଗୋନ୍ରେ ଶ୍ରୀରାମନବମୀ ଶୋଭାଯାତ୍ରା ଉପରେ ପଥର ଫିଙ୍ଗା ଓ ଘରଗୁଡ଼ିକରେ ନିଆଁ ଲଗାଇବା ମାମଲାରେ ଦଙ୍ଗାକାରୀଙ୍କ ବିରୁଦ୍ଧରେ ଶିବରାଜ ସିଂ ଚୌହାନ ସରକାର କଠୋର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିଥିବା ବେଳେ ଏହାର ଦୃଢ଼ ବିରୋଧ କରିଛନ୍ତି କଂଗ୍ରେସ ନେତା ଦିଗ୍ବିଜୟ ସିଂ। ଶିବରାଜ ସିଂଙ୍କ ଦ୍ୱାରା ନିଆଯାଉଥିବା ପଦକ୍ଷେପକୁ ଭେଦଭାବପୂର୍ଣ୍ଣ ବୋଲି ଅଭିଯୋଗ କରିବା ସହ ସେ ମଧ୍ୟପ୍ରଦେଶ ସରକାରଙ୍କୁ ଘେରିବା ପାଇଁ ଏକ ଟ୍ୱିଟ୍ କରିଥିଲେ। ଏହାଦ୍ୱାରା ସେ ଶିବରାଜ ସିଂଙ୍କୁ ଘେରିବାକୁ ଚେଷ୍ଟା କରିବାକୁ ଯେଉଁ ଜାଲ ବୁଣିଥିଲେ ସେଥିରେ ସେ ନିଜେ ଛନ୍ଦି ହୋଇପଡ଼ିଛନ୍ତି। କେବଳ ସେତିକି ନୁହେଁ, ସେ ଏହି ଜାଲରେ ଛନ୍ଦି ହେବା ପରେ ଅନ୍ୟ କଂଗ୍ରେସ ନେତାମାନେ ମଧ୍ୟ ତାଙ୍କ ସମର୍ଥନରେ ବାହାରିବାର ଦେଖାଯାଉନାହିଁ। ଏହି ଘଟଣା ପରେ ସେ ଏକ ଫଟୋ ଟ୍ୱିଟ୍ କରିଥିଲେ ଯେଉଁଥିରେ କିଛି ଲୋକ ଲାଠି ଖଣ୍ଡା ଧରି ଏକ ଧାର୍ମିକ ସ୍ଥଳ ଉପରେ ପତାକା ଲଗାଉଥିବା ଦେଖିବାକୁ ମିଳିଥିଲା। ଦିଗ୍ବିଜୟ ଏହି ଫଟୋକୁ ସେୟାର କରି କହିଥିଲେ ଯେ କ'ଣ ଏପରି ଧାର୍ମିକ ସ୍ଥଳ ଉପରେ ଏପରି ପତାକା ଲଗାଇବା ଠିକ୍? କ'ଣ ଯେଉଁମାନେ ପଥର ଫିଙ୍ଗିଛନ୍ତି ସେମାନେ କେଉଁ ଧର୍ମର ହୁଅନ୍ତୁ ନା କାହିଁକି ତାଙ୍କ ଘର ଉପରେ ବୁଲ୍ଡୋଜର ଚାଲିବ? ଶିବରାଜଜୀ ଭୁଲନ୍ତୁ ନାହିଁ, ଆପଣ ନିରପେକ୍ଷ ହୋଇ ସରକାର ଚଳାଇବାକୁ ଶପଥ ନେଇଛନ୍ତି। ଏପରି ଟ୍ୱିଟ୍ କରି ଦିଗ୍ବିଜୟ ସିଂ ଶିବରାଜ ସିଂଙ୍କୁ କାଠଗଡ଼ାରେ ଠିଆ କରାଇବାକୁ ଚେଷ୍ଟା କରିଥିଲେ। ଏହାପରେ ମଧ୍ୟପ୍ରଦେଶ ସରକାର ଦିଗ୍ବିଜୟ ଟ୍ୱିଟ୍ କରିଥିବା ଫଟୋଟି କେଉଁ ସ୍ଥାନର ସେ ସମ୍ପର୍କରେ ଅନୁସନ୍ଧାନ କରିବା ଆରମ୍ଭ କରିଥିଲେ। ଅନୁସନ୍ଧାନ ପରେ ଜଣାପଡ଼ିଲା ଯେ ଫଟୋଟି ମଧ୍ୟପ୍ରଦେଶର ନୁହେଁ, ବରଂ ଅନ୍ୟ କେଉଁ ରାଜ୍ୟର। ଏପରି କଣ୍ଟେଣ୍ଟ ସାମ୍ପ୍ରଦାୟିକ ଉତ୍ତେଜନାକୁ ବଢ଼ାଇବା ଭଳି କଣ୍ଟେଣ୍ଟ। ଏହାପରେ ସ୍ୱୟଂ ଶିବରାଜ ସିଂ ନିଜେ ହିଁ ଟ୍ୱିଟ୍ କରି ଦିଗ୍ବିଜୟଙ୍କୁ କଡ଼ା ବାର୍ତ୍ତା ଦେଇଥିଲେ। ସେ ଏକ ଟ୍ୱିଟ୍ କରି କହିଲେ, ଜଣେ ଯୁବକ ଦ୍ୱାରା ଧାର୍ମିକ ସ୍ଥଳ ଉପରେ ଗେରୁଆ ପତାକା ଲଗାଉଥିବାର ଯେଉଁ ଫଟୋକୁ ଦିଗ୍ବିଜୟ ସିଂ ଖର୍ଗୋନ୍ର ବୋଲି କହି ପ୍ରଚାରିତ କରିଛନ୍ତି, ତାହା ମଧ୍ୟପ୍ରଦେଶର ନୁହେଁ। ଏଥିରୁ ପ୍ରମାଣିତ ହେଉଛି ଯେ ଦିଗ୍ବିଜୟ ସିଂ ରାଜ୍ୟକୁ ସାମ୍ପ୍ରଦାୟିକ ନିଆଁରେ ଠେଲିଦେବାକୁ ଚେଷ୍ଟା କରୁଛନ୍ତି। ଏହି ଟ୍ୱିଟ୍ ପରେ ଅନ୍ୟମାନେ ମଧ୍ୟ ଦିଗ୍ବିଜୟ ସିଂଙ୍କ ଉପରେ କଡ଼ା ଆକ୍ରମଣ କରିଥିଲେ। ମଧ୍ୟପ୍ରଦେଶର ଗୃହମନ୍ତ୍ରୀ ନରୋତ୍ତମ ମିଶ୍ର ମଧ୍ୟ ଚେତାବନୀ ଦେଇ କହିଥିଲେ ଯେ ତାଙ୍କର ଏହି କୃତ୍ୟ ପାଇଁ ତାଙ୍କ ବିରୁଦ୍ଧରେ ଆଇନଗତ କାର୍ଯ୍ୟାନୁଷ୍ଠାନ ନିଆଯାଇପାରେ। ଏକ ସଭାରେ ଶିବରାଜ ସିଂ ଚୌହାନ ଏହି ପ୍ରସଙ୍ଗ ଉଠାଇ ଦିଗ୍ବିଜୟଙ୍କୁ ଟାର୍ଗେଟ୍ କରିଥିଲେ। ଶୁଣନ୍ତୁ ଶିବରାଜ କ'ଣ କହିଥିଲେ। दिग्विजय सिंह को उसमें भी दर्द होता है, कार्रवाई कैसे हो गई, झूठे फोटो पोस्ट कर रहे हैं, पता नहीं कहां का उपासना स्थल भाई झंडा लगा दिए, बता दिया कि ये मध्य प्रदेश में लगा है। अरे झूठ हो, कुछ तो शर्म करो रे। दिग्विजय सिंह को घेराबंदी परे तांकर निजरा दल कांग्रेस रो नेता माने मध्य दिग्विजय सिंह को सह ठिया हेबा परिवर्ते ତାଙ୍କ ସମର୍ଥନରେ ବାହାରି ନଥିଲେ। ଜଣେ କଂଗ୍ରେସ ବିଧାୟକ ସୋହନ ବାଲ୍ମିକି ତ ଦିଗ୍ବିଜୟଙ୍କୁ ହିଁ କାଠଗଡ଼ାରେ ଠିଆ କରାଇ ଦେଇଥିଲେ। ସେ ଅଭିଯୋଗ କରିଥିଲେ ଦିଗ୍ବିଜୟ ସିଂ କଂଗ୍ରେସର ଭାବମୂର୍ତ୍ତିକୁ ଖରାପ କରୁଛନ୍ତି। ଦିଗ୍ବିଜୟ ସିଂ ଏହି ମାମଲାରେ କୋର୍ଟ ଯିବା ପରିବର୍ତ୍ତେ ଚୁପ୍ ରହିବା ଶ୍ରେୟସ୍କର ମନେ କଲେ। ଚାରିଆଡ଼ୁ ଘେରି ହୋଇଯିବା କାରଣରୁ ଦିଗ୍ବିଜୟ ସିଂ ନିଜେ କାନମୁଣ୍ଡ ଆଉଁସି ମିଥ୍ୟା ଟ୍ୱିଟ୍କୁ ଡିଲିଟ୍ କରିଦେଇଛନ୍ତି। ଡକ୍ଟର ସମନ୍ୱୟ ନନ୍ଦଙ୍କ ଇନ୍ପୁଟ୍ ସହ ବ୍ୟୁରୋ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।